ପ୍ରଥମ କଥା ଯେ ନବ ଦାସ ବାବୁ କହୁଥିଲେ ବାଲେଶ୍ୱରରେ, ମୁଁ ମଧ୍ୟ ସେ ବାଲେଶ୍ୱର ନିର୍ବାଚନରେ ଥିଲି, ସେ ଚାନ୍ଦିପୁରରେ ଗୋଟେ ସଭାରେ କହୁଥିଲେ ବିଜେପିକୁ ବିଜେପି ଆସିଯିବ, ସମସ୍ତେ ଏକ ହୁଅନ୍ତୁ, ଯାହା ତାଙ୍କର ଭିଡିଓ ଦେଖାଉଥିଲେ ଆପଣ, ସେଠି ସେ ଚାନ୍ଦିପୁରରେ ଘୁଷପୈଠି ମାନଙ୍କ ସାଙ୍ଗରେ ବୈଠକ କରିଥିଲେ, ବାଂଲାଦେଶୀ ଘୁଷପୈଠି ମାନେ ଯୋଉଠି ଥିଲେ ଅନୁପ୍ରବେଶକାରୀ, ସେମାନଙ୍କୁ ସେ ଯାଇ ତାଙ୍କୁ ସମ୍ବୋଧନ କରୁଥିଲେ। ଏଇଟା ଅତ୍ୟନ୍ତ ଘୃଣ୍ୟ ରାଜନୀତି ନବୀନ ବାବୁଙ୍କ ସରକାରଙ୍କର। ଏବଂ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା, ଯିଏ ଗୋଟେ ବିଜୁ ଜନତା ଦଳର ସଂଖ୍ୟାଲଘୁ ସମାବେଶରେ ମୁସଲିମ ମୁସଲମାନ ସମ୍ପ୍ରଦାୟ ଇସଲାମ ସମ୍ପ୍ରଦାୟର ଧାର୍ମିକ ସ୍ଲୋଗାନ ନାରେ ତକବୀର ନାରାୟଣ ସେଠି ମାରିଲେ, ସେଠି ସ୍ଲୋଗାନ ମାରିଲେ, ଏହା ଅତ୍ୟନ୍ତ ନିନ୍ଦାଜନକ କଥା। ଯଦି ଏବଂ ଆହୁରି କିଛି କଥା କହିଛନ୍ତି, ଜବ ତକ ସୁରତ ଚାନ୍ଦ ରହେଗା ମୁସଲମାନ ଲୋକ କା ୱହାଁ ନବୀନ ପଟ୍ଟନାୟକ ୱହାଁ କୋଇ ତକଲିଫ ନହିଁ ଆନେ ଦେଗା। ମୋର ପ୍ରଶ୍ନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ, 21 ବର୍ଷ ଶାସନ ଆପଣ କଲେ, ଆପଣ ଆପଣ ଯୋଉ ଯୋଉଠି ଜିତିଥିଲେ ନିର୍ବାଚନ କିଶନନଗରରେ, ଏବଂ ବର୍ତ୍ତମାନ ମହାଙ୍ଗାରେ 2 ଥର ଆପଣ ବିଧାୟକ ହେଲେଣି, ଆପଣ କହିବେ କି ମହାଙ୍ଗାରେ କେତେ ମୁସଲିମ ମଦ୍ରାସାର ମୌଲବୀ ହାଫିଜ ଇମାମ ମାନଙ୍କୁ ଆପଣ ଏ ଲକଡାଉନ ସମୟରେ ତାଙ୍କୁ ଦେଇଛନ୍ତି ପଇସା, ଆର୍ଥିକ ସୁଯୋଗ ଦେଇଛନ୍ତି, କି ଆପଣ କଣ ସାହାଯ୍ୟ କରୁଛନ୍ତି? ଲକଡାଉନ ସମୟରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସବକା ସାଥ ସବକା ବିକାଶ ସବକା ବିଶ୍ୱାସରେ ପ୍ରତ୍ୟେକ ପରିବାରକୁ, ଏବଂ ମୁସଲମାନ ପରିବାରକୁ ଓଡ଼ିଶାରେ ମଧ୍ୟ 8 ମାସର ରାସନ ଦେଲେ, ଚାଉଳ ଦେଲେ, ଡାଲି ଦେଲେ, ଗ୍ୟାସ ସିଲିଣ୍ଡର ଦେଲେ, ଏବଂ ପଇସା ଦେଲେ। ଆପଣ ଦେଖନ୍ତୁ ନବୀନ ବାବୁଙ୍କ ସରକାରରେ, 21 ବର୍ଷ ସରକାରରେ ଆଜି ସବୁଠୁ ପ୍ରମୁଖ ବିଷୟ ଯୋଉ କଥା, ଗରିବରୁ ଗରିବ ଶ୍ରେଣୀର ଯୋଉ ଇମାମ ମୌଲାନା ହାଫିଜ, ଯୋଉମାନେ ମଦ୍ରାସାରେ ଏବଂ ମସଜିଦରେ ନମାଜ ପାଠ କରୁଛନ୍ତି, ତାଙ୍କ ପାଇଁ ଗତ 12 ବର୍ଷ ହବ 4-4 ଥର ମୁସଲିମ ସମାଜ ଆପ୍ଲିକେସନ ଲେଖି ନବୀନ ବାବୁଙ୍କୁ ଦେଇଛି କି ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦରମା ବ୍ୟବସ୍ଥା କରାଯାଉ। କଣ କଲେ ନବୀନ ବାବୁ? ଆପଣ ଜବାବ ଦେବେ କି ପ୍ରତାପ ବାବୁ? ଆଜି ଉର୍ଦ୍ଦୁ ଏକାଡେମୀ ଦେଖନ୍ତୁ, ଉର୍ଦ୍ଦୁ ଏକାଡେମୀରେ ଆଜି କଣ କଣ ଯୋଜନା ଅଛି କେନ୍ଦ୍ର ସରକାରଙ୍କର, ଆପଣ କେତେ ଲୋକଙ୍କୁ ସ୍କଲାରସିପ ଦେଇଛନ୍ତି ତାର ତଥ୍ୟ ଦେବେ କି ମନ୍ତ୍ରୀ ପ୍ରତାପ ଜେନା? ୱାକଫ ବୋର୍ଡରେ ଯେତିକି ବଡ ବଡ ଦୁର୍ନୀତି ହଉଛି ୱାକଫ ବୋର୍ଡରେ, ଆଜି ଆଜି ୱାକଫ ବୋର୍ଡରେ ମସଜିଦର ଜାଗା ଗୁରା ଦଲାଲ ମାନଙ୍କ ଥ୍ରୁରେ ବିକ୍ରି କରାହଉଛି, ଆପଣ ଦେଖନ୍ତୁ, ୱାକଫ କମିଶନ ନାହିଁ।